ବୁଣାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ଏଣିକି ବିନା ସୁଧରେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ଯୋଗାଇ ଦିଆଯିବ, ଏନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ରାଜ୍ୟରେ କୃଷି ପରେ ହସ୍ତତନ୍ତ ହିଁ ଗ୍ରାମାଞ୍ଚଳରେ ସର୍ବାଧିକ ଲୋକଙ୍କୁ ନିଯୁକ୍ତି ଯୋଗାଇଥାଏ। ବର୍ତ୍ତମାନ ରାଜ୍ୟର ଲକ୍ଷାଧିକ ଲୋକ ହସ୍ତତନ୍ତ ଉପରେ ନିର୍ଭର କରନ୍ତି। ବୁଣାକାରମାନେ ସେମାନଙ୍କ ଦକ୍ଷତା ଦ୍ୱାରା ଓଡ଼ିଶା ମହାନ ସାଂସ୍କୃତି ପରମ୍ପରାକୁ ହସ୍ତତନ୍ତ ଜରିଆରେ ସାରା ବିଶ୍ୱରେ ଉପସ୍ଥାପନ କରିଆସୁଛନ୍ତି ଏବଂ ଓଡ଼ିଶା ତିଆରି ହସ୍ତତନ୍ତ ମଧ୍ୟ ବିଶେଷ ଚାହିଦା ରହିଛି। କିନ୍ତୁ ମହାମାରୀ କୋଭିଡ୍ ପରିପ୍ରେକ୍ଷୀରେ ଗତ 2 ବର୍ଷରେ ହସ୍ତତନ୍ତ ବ୍ୟବସାୟୀ ଗଭୀର ଭାବରେ ପ୍ରଭାବିତ ହୋଇଛି ଏବଂ ଆମର ହଜାର ହଜାର ବୁଣାକାରମାନଙ୍କ ରୋଜଗାର ମଧ୍ୟ ହ୍ରାସ ଘଟିଥିବାର ମୁଖ୍ୟମନ୍ତ୍ରୀ କହିଛନ୍ତି। ସ୍କ୍ରାପ୍ ପଲିସିର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। ନୂଆ ଗାଡ଼ି କିଣିଲେ ପଞ୍ଜୀକରଣ ପାଇଁ ଦେବାକୁ ପଡ଼ିବ ନାହିଁ କୌଣସି ଅର୍ଥ। ଗୁଜରାଟରେ ନିବେଶକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ ଅଂଶଗ୍ରହଣ କରିଥିଲେ। ଏହି ସମ୍ମିଳନୀରେ କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଗୁଜରାଟର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଥିଲେ। ପିଏମ୍ ମୋଦି ଜାତୀୟ ଅଟୋମୋବାଇଲ୍ ସ୍କ୍ରାପେଜ୍ ନୀତି ଆରମ୍ଭ କରିଛନ୍ତି। ସେ କହିଛନ୍ତି, ଏହି ନୀତି ନୂଆ ଭାରତର ଅଟୋ ସେକ୍ଟରକୁ ଏକ ନୂତନ ପରିଚୟ ଦେବାକୁ ଯାଉଛି। ବୈଜ୍ଞାନିକ ଢଙ୍ଗରେ ଦେଶରେ ଅନୁପଯୁକ୍ତ ଯାନଗୁଡ଼ିକ ହଟାଇବାରେ ଏହି ନୀତି ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ନୀତି ସାଧାରଣ ପରିବାରକୁ ସବୁ ଉପାୟରେ ଉପକୃତ କରିବ। ପ୍ରଥମ ଲାଭ ହେଉଛି ପୁରୁଣା କାର୍କୁ ସ୍କ୍ରାପ୍ କରିବା ପାଇଁ ଏକ ସାର୍ଟିଫିକେଟ୍ ଦିଆଯିବ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେଡି ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରାଯାଇଛି। ଆଗାମୀ ପଞ୍ଚାୟତ ନିର୍ବାଚନରେ ବିଜେଡି 27% ପଛୁଆ ବର୍ଗର ପ୍ରାର୍ଥୀ ଦେବ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଦଳୀୟ ଏହି ନିଷ୍ପତ୍ତି ନେଇଛନ୍ତି ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିଛନ୍ତି। ସାମ୍ପ୍ରତିକ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ପଞ୍ଚାୟତ ରାଜ ସଂସ୍ଥାଗୁଡ଼ିକରେ ଆଗାମୀ ନିର୍ବାଚନ ପାଇଁ ଆବଶ୍ୟକୀୟ ସଂରକ୍ଷଣ ନିମନ୍ତେ ସରକାର ବିଚାର କରିଛନ୍ତି ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଦୁଇ ମନ୍ତ୍ରୀ। ଦେଶର ଆର୍ଥିକ ରାଜଧାନୀ କୁହାଯାଉଥିବା ମୁମ୍ବାଇରେ ପ୍ରଥମ ଡେଲ୍ଟା ଭାରିଆଣ୍ଟ ସଂକ୍ରମିତଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ 63 ବର୍ଷୀୟ ମହିଳା ଓ ସେ ଟିକାର ଉଭୟ ଡୋଜ୍ ନେଇସାରିଥିଲେ। ଜୁଲାଇ 21 ତାରିଖରେ ସେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ଏହାପରେ ସେ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଜୁଲାଇ 27 ତାରିଖ ଦିନ ମୃତ୍ୟୁବରଣ କରିଥିଲେ। କେବଳ କରୋନା ଭୂତାଣୁ ନୁହେଁ, ମହିଳା ଜଣକ ମଧୁମେହ ସହ ଅନ୍ୟ ରୋଗରେ ବି ପୀଡ଼ିତ ଥିଲେ। କହି ରଖୁ କି ଏପର୍ଯ୍ୟନ୍ତ ମୁମ୍ବାଇରେ 7 ଜଣ ଲୋକଙ୍କଠାରେ ଡେଲ୍ଟା ଭାରିଆଣ୍ଟ ଚିହ୍ନଟ ହୋଇଛି। ତାଙ୍କର ମୃତ୍ୟୁ ପରେ ଅଗଷ୍ଟ 11 ତାରିଖରେ ଜିନୋମ୍ ସିକ୍ୱେନ୍ସି ପରୀକ୍ଷଣରୁ ସେ ଡେଲ୍ଟା ଭାରିଆଣ୍ଟ ଦ୍ୱାରା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅନ୍ତର୍ଗତ ଗୌଡ଼ଗଠ ପଞ୍ଚାୟତର ଲାକାପ୍ରକା ଗ୍ରାମରେ ଘଟିଛି ଏକ ଅଭାବନୀୟ ଘଟଣା। ସ୍ୱାମୀ ସ୍ତ୍ରୀଙ୍କ ଘରୋଇ କଳହକୁ ନେଇ ସ୍ୱାମୀ କରିଛି ଆତ୍ମହତ୍ୟା। ସୂଚନା ମୁତାବକ ଲକାପକା ଗ୍ରାମର ଶଶୀ ନାୟକ ସନ୍ଧ୍ୟାରେ ଘରକୁ ଆସିବା ପରେ କୌଣସି ବିଷୟକୁ ନେଇ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଘରେ କେହି ନଥିବା ବେଳେ ସ୍ୱାମୀ ଶଶୀ ନାୟକ ନିଜ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିଲେ। ଘରକୁ ପରିବାର ଲୋକେ ଫେରି ଦେଖିଲା ବେଳକୁ ଶଶୀ ଝୁଲନ୍ତା ଅବସ୍ଥାରେ ରହିଥିଲା। ଏହାପରେ ସେମାନେ ବରଗଡ଼ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଆସ୍କା ପଠାଇବା ସହ ଘଟଣାର ଅଧିକ ତଦନ୍ତ କରୁଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ଭାରତୀୟ କ୍ରିକେଟ୍ ଦଳର କୋଚ୍ ସ୍ଥାନଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ବଦଳିବାକୁ ଯାଉଛି। ଆଗାମୀ 2020 ବିଶ୍ୱକପ୍ ପରେ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ସମେତ ବୋଲିଂ କୋଚ୍ ଭାରତ ଅରୁଣ, ବ୍ୟାଟିଂ କୋଚ୍ ବିକ୍ରମ ରାଠୋର ଓ ଫିଲ୍ଡିଂ କୋଚ୍ ଆର୍ ଶ୍ରୀଧରଙ୍କ କାର୍ଯ୍ୟକାଳ ଶେଷ ହେବ। ଏହାପରେ ଏମାନେ ବିରତି ନେବାକୁ ଚିନ୍ତା କରୁଛନ୍ତି। ରବି ଶାସ୍ତ୍ରୀ ଇତିମଧ୍ୟରେ କୋଚ୍ ଦାୟିତ୍ୱରୁ ମୁକ୍ତ ହେବାକୁ ଚାହୁଁଥିବା ବିସିସିଆଇର କିଛି କର୍ମକର୍ତ୍ତାଙ୍କୁ ଜଣାଇଥିବା ଜଣାପଡ଼ିଛି। ଅନ୍ୟ ସହକାରୀ କୋଚ୍ମାନେ ବିଭିନ୍ନ ଆଇପିଏଲ୍ ଫ୍ରାଞ୍ଚାଇଜ୍ମାନଙ୍କ ସହ ଯୋଗାଯୋଗ ଜାରି ରଖିଛନ୍ତି। ଅନ୍ୟ ପଟରେ ଦେଖିବାକୁ ଗଲେ ବିସିସିଆଇ ମଧ୍ୟ ନୂଆ କୋଚିଂ ସଦସ୍ୟ ନିଯୁକ୍ତ କରିବାକୁ ଚିନ୍ତା କରୁଛି। 2014 ଭାରତୀୟ ଦଳର ନିର୍ଦ୍ଦେଶକ ଭାବେ ଶାସ୍ତ୍ରୀ ପ୍ରଥମେ ନିଯୁକ୍ତି ପାଇଥିଲେ। ବଜ୍ରଘାତରେ ଜଣେ ମୃତ। ଗଞ୍ଜାମ ଜିଲ୍ଲା ଗଙ୍ଗପୁର ଥାନା ଅନ୍ତର୍ଗତ ନିମିନା ଗ୍ରାମର 35 ବୟସ୍କ ଯୋଗେନ୍ଦ୍ର ଜେନା ବିଲଠାରେ କାମ କରୁଥିବା ସମୟରେ ଅଚାନକ ବର୍ଷା ଆରମ୍ଭ ହୋଇଥିଲା। କ୍ଷଣିକ ମଧ୍ୟରେ ବଜ୍ରପାତରେ ଯୋଗେନ୍ଦ୍ର ଜେନା ଆହତ ହୋଇଥିଲେ ଏବଂ ସେଠାରେ ପଡ଼ିଯାଇଥିଲେ। ନିକଟରେ ଥିବା ଚାଷୀ ଭାଇମାନେ ତାଙ୍କ ପରିବାର ଲୋକଙ୍କୁ ସୂଚନା ପ୍ରଦାନ କରିଥିଲେ। ସେଠାରୁ ତାଙ୍କୁ ନିକଟସ୍ଥ ବାଲିସିରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ପରେ ତାଙ୍କୁ ସଙ୍ଗେ ସଙ୍ଗେ ଆସ୍କା ସବ୍ ଡିଭିଜନ ମେଡିକାଲକୁ ପଠାଇଥିଲେ। ତେବେ ସେଠାରେ ଡାକ୍ତର ଯୋଗେନ୍ଦ୍ର ଜେନାଙ୍କୁ ମୃତ ଘୋଷଣା କରିଥିଲେ। ଯୋଗେନ୍ଦ୍ର ଘରର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ଏବେ ପରିବାର ଲୋକେ ବେସାହାରା ହୋଇପଡ଼ିଛନ୍ତି। ତାଙ୍କ ପରିବାର ଲୋକଙ୍କୁ ସରକାରୀ ସାହାଯ୍ୟ ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନର ରାଷ୍ଟ୍ରପତି ଜୋ ବିଡେନ୍ଙ୍କୁ ଆଫଗାନିସ୍ତାନର ସ୍ଥିତି ପାଇଁ ଦାୟୀ କରିଛନ୍ତି। ଟ୍ରମ୍ପ କହିଛନ୍ତି, ୟୁଏସ୍ ଆଫଗାନିସ୍ତାନରୁ ହଟିବା ବେଳେ ବିଡେନ୍ କୌଣସି ସର୍ତ୍ତ ରଖିନଥିଲେ, ଯେଉଁ କାରଣରୁ ଦୁର୍ଦ୍ଦାନ୍ତ ତାଲିବାନୀ ସେଠାରେ ଆତଙ୍କ ସୃଷ୍ଟି କରିଥିଲେ। ଟ୍ରମ୍ପ କହିଛନ୍ତି, ଯେଉଁ ବିଡେନ୍ ଆଫଗାନିସ୍ତାନରୁ ବାହାରକୁ ଆସିବା ପାଇଁ
31 ଅଗଷ୍ଟର ତାରିଖ ଧାର୍ଯ୍ୟ କରିଥିଲେ, କିନ୍ତୁ ମୁଁ ରାଷ୍ଟ୍ରପତି ଥିଲେ କିଛି ଅଲଗା ହୋଇଥାନ୍ତା, ଏହି ଡିଲ୍ ସଫଳ ରହିଥାନ୍ତା। ଉଲ୍ଲେଖନୀୟ ଯେ 2020ରେ ଆମେରିକା ଦୋହାରେ ତାଲିବାନ ସହିତ ଏକ ଡିଲ୍ କରିଥିଲା, ଯେତେବେଳେ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଥିଲେ। ଏହାପରେ ଆମେରିକା ନିଜର ସୈନିକଙ୍କୁ ମେ 2021ରେ ନିଜର ସେନା ସେଠାରୁ ହଟାଇ ନେଇଥିଲା। ଚଳିତ ବର୍ଷ ଯେତେବେଳେ ବିଡେନ୍ ଆମେରିକାର ରାଷ୍ଟ୍ରପତି ହୋଇଥିଲେ, ସେତେବେଳେ ସେ ତାଲିବାନ ସହିତ କୌଣସି ସର୍ତ୍ତ ରଖିନଥିଲେ। ଆସନ୍ତାକାଲି ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷାଫଳ ପ୍ରକାଶ ପାଇବା ନେଇ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ପକ୍ଷରୁ ସୂଚନା ମିଳିଛି। ଉଲ୍ଲେଖଯୋଗ୍ୟ ଯେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଜୁଲାଇ 31 ପୂର୍ବରୁ ଫଳାଫଳ ଘୋଷଣା କରାଯିବାକୁ ଥିଲା। କୋର୍ଟ ନିର୍ଦ୍ଦେଶ ଅନୁଯାୟୀ ଜୁଲାଇ 31 ତାରିଖରେ ବାଣିଜ୍ୟ ଏବଂ ବିଜ୍ଞାନ ବିଭାଗ ଫଳାଫଳ ଘୋଷଣା କରାଯାଇଥିଲା, କିନ୍ତୁ ଜୁଲାଇ 31 ସୁଦ୍ଧା କଳା ବିଭାଗର ପରୀକ୍ଷାଫଳ ପ୍ରକାଶ ପାଇନଥିଲା। ତେବେ ନିର୍ଦ୍ଦିଷ୍ଟ ଫଳାଫଳ ପ୍ରକାଶନ ପାଇଁ ରାଜ୍ୟ ସରକାର ଅଧିକ ସମୟ ମାଗିଥିଲେ। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ଫଳାଫଳ ପ୍ରକାଶନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଶ୍ରୀ ଦାସ ଗଣମାଧ୍ୟମକୁ କହିଛନ୍ତି। କାନ୍ଦାହାର ଓ ହୈରାତକୁ ନିଜ ଦଖଲକୁ ନେଲା ତାଲିବାନ, ଭାରତୀୟ ସାମ୍ବାଦିକଙ୍କ ପାଇଁ ସୁରକ୍ଷା ପରାମର୍ଶ ଜାରି। ଆଫଗାନିସ୍ତାନର 2 ବଡ଼ ସହର କାନ୍ଦାହାର ଓ ହୈରାତକୁ ନିଜ କବ୍ଜାକୁ ନେଇଛି ତାଲିବାନ। ଗତକାଲି ଆଫଗାନିସ୍ତାନର 2 ବୃହତ୍ତମ ସହର ଗଜନୀକୁ ନିଜ କବ୍ଜାକୁ ନେଇଥିବା ବେଳେ ତାଲିବାନ ଆଜି କାନ୍ଦାହାର ଓ ହୈରାତକୁ ହାତେଇ ନେଇଛି। ଏହାକୁ ଦେଖି ଆଫଗାନିସ୍ତାନରେ ଥିବା ଭାରତୀୟ ସାମ୍ବାଦିକଙ୍କ ପାଇଁ ଭାରତ ସରକାର ସୁରକ୍ଷା ପରାମର୍ଶ ଜାରି କରିଛନ୍ତି। ଗ୍ରାଉଣ୍ଡ ରିପୋର୍ଟ ପାଇଁ ଆଫଗାନିସ୍ତାନରେ ପହଞ୍ଚିଥିବା ଭାରତୀୟ ସାମ୍ବାଦିକଙ୍କ ପ୍ରତି ବିଶେଷ ଧ୍ୟାନ ଦେଇ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ଦେଶରେ ରହିବା ସମୟରେ ଏବଂ ଆନ୍ଦୋଳନ ସମୟରେ ସେମାନଙ୍କୁ ଅତିରିକ୍ତ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିବାକୁ ହେବ। ରଏଟର୍ସ ଫଟୋ ସାମ୍ବାଦିକ ଡାନିଶ ସିଦ୍ଧିଙ୍କ ମୃତ୍ୟୁର ଉଦାହରଣ ଦେଇ ଭାରତୀୟ ଦୂତାବାସ ପକ୍ଷରୁ କୁହାଯାଇଛି ଯେ ନିକଟରେ ଏକ ଦୁଃଖଦ ଘଟଣା ଦର୍ଶାଯାଇଥିଲା ଯେ ଆଫଗାନିସ୍ତାନରେ ଭାରତୀୟ ସାମ୍ବାଦିକମାନଙ୍କ ଜୀବନ ପ୍ରତି ବିପଦ ରହିଛି।